ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆଜି ବିନା ତେଲରେ ଭଜା। ପରିବାକୁ ଆଗେ ଭଲକିନା କାଟି ନବା। ଦେଖନ୍ତୁ, ଜିରା, ଫୁଟଣ ଆଉ ଲଙ୍କାକୁ ତେଲ ନ ପକେଇକି ତାକୁ ଟିକେ ଧିମା ଆଞ୍ଚରେ ଆମେ ଭାଜି ନବା। ଦେଖନ୍ତୁ, ଟିକେ ଭାଜି ହେଇଗଲା। ତାପରେ ପିଆଜ ପକେଇବା। ବେଶୀ ହାଇ କରିବେନି, କାହିଁକିନା ପିଆଜଟା ପୋଡିଯିବ। ଦେଖନ୍ତୁ, ପିଆଜ ଟିକେ ଯେମିତି ଭାଜି ହେଇଗଲା, ଆମେ ତେଲ ଜମା ବି ପକେଇବାନି। ଆପଣ ଚାହିଁଲେ ଟିକେ ପାଣି ଛିଞ୍ଚିକି ତାକୁ ଭାଜିଦେବେ। ଦେଖନ୍ତୁ, ପୁରା ଭାଜି ହେଇଗଲା। ତାପରେ ଆମେ ପରିବାକୁ, ମୁଁ ତ ଏ ପରିବା ପକେଇଛି, ଆପଣ ମାନେ ଆହୁରି ଚାହିଁଲେ ବି କୋବି ହେରିଆ ପକେଇ ପାରିବେ। ମୁଁ କଦଳୀ, ବିନ୍ ଛୁଇଁ, ଗାଜର ଆଉ ଆଳୁ ତାକୁ ସରୁ ସରୁ କିନା କାଟି ନେଇଛି ଧୋଇକି। ତାକୁ ଭଲ ଭାବରେ ତା ଦେହରେ ପକେଇଦବା। ଯୋଉ ପକେଇଥିଲେ ଫୁଟଣ ହେରିଆ, ତା ଦେହରେ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ପକେଇ ଦେଇ ତାକୁ ଟିକେ ଭଲ କିନା ଗୋଳେଇ ଦବା, କାହିଁକିନା ପରିବାରୁ ଯାହା ପାଣି ବାହାରିବ ଆଉ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ତେଲରେ ଆମର ତେଲ ପଡୁନି। ତେଲ ପଡିଲେ ଭଜାରେ ବେଶୀ ପାଣି ଦିଆ ହୁଏନି, କାହିଁକିନା ସେଇ ପରିବା ପାଣିରେ ହିଁ ଭାଜି ହେଇଯାଏ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି। ତାକୁ ଅଳ୍ପ ସମୟ ଘୋରେଇବା, ଯେମିତି ବେଶୀ ସିଝିବନି। ବେଶୀ ସିଝିଲେ କଣ କି ତେଲ ପଡିବନି, ତଳେ ଲାଗିଯିବ ଆଉ ଭଜାଟା ଭଲ କିନା ଭାଜି ହବନି। ଆପଣ ତାକୁ ଅଳ୍ପ ସମୟ ଘୋଡେଇ ଦେଇକି ତାପରେ କାଢିଦେବେ। ଦେଖନ୍ତୁ, ଅଧା ଭଜା ଯେମିତି ହେଇଯିବ, ଅଧା ସିଝିଯିବ, ତାପରେ ତାକୁ ଧୀରେ ଧୀରେ ଏମିତି ପାଣି କମିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ। ଦେଖନ୍ତୁ, ଟିକେ କମି ଇଏ ମିଡିୟମ କରିକି ଗ୍ୟାସକୁ ତାକୁ ଭଲ ଭାବରେ ଏପଟ ସେପଟ କରିନେବେ। ଜମା ବି ତେଲ ପଡିନି। ଆପଣ ମାନେ ନିଜେ ଦେଖନ୍ତୁ ଭଲ ଭାବରେ, ମୁଁ ଜମା ସ୍କିପ୍ କୋଉଥିରେ କରୁନି। ସବୁ ଯାକ ଭଜା ଯେମିତି ଆରାମସେ ଭାଜି ହେଇଯିବ ବି, କାରଣ ଯଦି ତଳେ ଲାଗିଗଲା, ଗ୍ୟାସ ଟିକେ ବନ୍ଦ କରିଦେବେ। କଣ ଥାଳି ଘରିଆ କଣ ଟିକେ ଘୋଡେଇ ଦେବେ ତା ଦେହରେ, ସେ ଝାଳେଇକି ପୁଣି ଭଜା ହେଇଯିବ। ତଳପଟ ପୁରା ସବୁ ଛାଡିଯିବ। ଟିକେ ଟିକେ ସମୟ ଛାଡି ତା ଦେହରେ ଧନିଆ ପତ୍ର ଦେଖନ୍ତୁ ଟିକେ ପକେଇଦେବେ, ବଢିଆ ଫ୍ଲେଭର ଲାଗିବ। ସ୍ୱାଦରେ ନୋ କମ୍ପ୍ରମାଇଜ। ତେଲ ନ ପକେଇକି ବି ଆମେ ରୋଷେଇ କରିପାରିବା ଆରାମସେ। ଆଜିକାଲି ଯୁଗରେ ଯୋଉ ପ୍ରକାରର ହେଲାଣି ସବୁ ମାନେ ମିଶ୍ରଣ ଜିନିଷ, ଆମେ ତେଲ ନ ଖାଇଲେ ବି ଚଳିବ। ଦେଖନ୍ତୁ, ଆପଣ ମାନେ ଚିନ୍ତା ବି କରିପାରିବେନି, ତେଲ ନ ପଡିଲେ ବି ବଢିଆ ଲାଗିବ। କେମିତି ଲାଗିଲା ରେସିପିଟି ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଅଧିକରୁ ଅଧିକ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।